ପୁରୀରେ ଅଣାୟତ କରୋନା, କରୋନାରେ ଆକ୍ରାନ୍ତ 400 ସେବାୟତ, କେମିତି ଚାଲିବ ଶ୍ରୀମନ୍ଦିର ନୀତିକାନ୍ତି, ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ପୁରୀ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁହୁ ହୋଇ ପଡ଼ିବାରେ ଲାଗିଛି। ଏବେ ସୁଦ୍ଧା ଶ୍ରୀମନ୍ଦିରର 400ରୁ ଅଧିକ ସେବାୟତ କରୋନା ସଂକ୍ରମିତ ହେଲେଣି, ଫଳରେ ଶ୍ରୀମନ୍ଦିରରେ ପାଳି ଖଟିବାକୁ ସେବାୟତଙ୍କ ସଙ୍କଟ ଦେଖାଦେଲାଣି। 15 ଦିନ ତଳେ 200 ଜଣ ଶ୍ରୀମନ୍ଦିର ସେବାୟତ କରୋନାରେ ସଂକ୍ରମିତ ହୋଇଥିଲେ, ଏହି ସଂଖ୍ୟା ଏବେ 400 ଟପିଲାଣି। ସେହିପରି 50ରୁ ଅଧିକ ଶ୍ରୀମନ୍ଦିର କର୍ମଚାରୀ ବି ସଂକ୍ରମିତ ହୋଇଛନ୍ତି। ସେବାୟତଙ୍କ ଚିକିତ୍ସା କଥା ବୁଝୁଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧ୍ୟ କରୋନା ଆକ୍ରାନ୍ତ ହୋଇସାରିଲେଣି। ଏହା ଭିତରେ 8 ଜଣ ସେବାୟତଙ୍କ ମୃତ୍ୟୁ ମଧ୍ୟ ହେଲାଣି। ଶ୍ରୀମନ୍ଦିରରେ ଦୈନିକ 80ରୁ ଅଧିକ ସେବାୟତ ପାଳି ଖଟୁଛନ୍ତି, ତେବେ ଅଧିକାଂଶ ସେବାୟତ ସଂକ୍ରମିତ ହୋଇଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଏବେ ସମସ୍ତେ ଚିନ୍ତାରେ ରହିଛନ୍ତି। ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଗଲା ଏବଂ ଚାରିଆଡ଼େ ବର୍ତ୍ତମାନ ଲୋକଙ୍କର ଯିବା ଆସିବା ଚଳପ୍ରଚଳ ହେଲା। ବର୍ତ୍ତମାନ ନିଶ୍ଚିତ ଭାବରେ ପୁରୀ ସହରରେ ବିଶେଷ ଭାବରେ ସଂକ୍ରମଣ ବ୍ୟାପିଛି ଏବଂ ମନ୍ଦିର ଚାରିପଟେ ଜୋରସରେ ଏଇଟା ବ୍ୟାପିଛି, ତେଣୁକରି ନିଶ୍ଚିତ ଭାବରେ ବହୁତ ସେବାୟତ ଲୋକ ଆମର ଆକ୍ରାନ୍ତ ହେଲେଣି ଏବଂ ପ୍ରମୁଖ ବରିଷ୍ଠ ସେବାୟତମାନଙ୍କ ବି ବର୍ତ୍ତମାନ ଦେହତ୍ୟାଗ ହେଲାଣି। ତେଣୁକରି ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଛି ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଇଛି। ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଯତ୍ନବାନ ହେବା ଦରକାର, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଯେଉଁ ସେବାୟତ ଭାଇମାନେ ଅଛନ୍ତି ସେମାନଙ୍କ ପାଖରେ ବହୁତ ସଂକ୍ରମଣ ଯେତେବେଳେ ଏଇଭଳି ଭାବରେ ବ୍ୟାପିଲାଣି, ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସେବା ପୂଜା ବି ପ୍ରତି ବ୍ୟାଘାତ ଘଟି କାହିଁ ନପାରିବେ ବୋଲି ଆମକୁ କାହିଁ ନ ହେବ, ତେଣୁକରି ଆମକୁ ବର୍ତ୍ତମାନ ଆହୁରି ଯତ୍ନବାନ ହେବା ଦରକାର। March 20ରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ବଳବତ୍ତର ରହିଛି। କେବଳ 4500 ସମ୍ପୃକ୍ତ ସେବାୟତ ଶ୍ରୀମନ୍ଦିର କର୍ମଚାରୀ ମନ୍ଦିର ଭିତରକୁ ଯାଉଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରରେ କଟକଣା ପରେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ଏବେ ଏହି ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ସେବାୟତମାନେ ବିନା ପରୀକ୍ଷାରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଉପୁଜିଥିବା ସଙ୍କଟର ସମାଧାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ରେକର୍ଡସ ଅଫ୍ ରାଇଟ୍ସର ମାର୍ଗଦର୍ଶନରେ କିଭଳି ଅସୁସ୍ଥ ସେବକଙ୍କ ସ୍ଥାନରେ ବିକଳ୍ପ ପାଳିଆ ସେବକ ଦିଆଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଯେଉଁ ଆମର ଶ୍ରୀମନ୍ଦିର ପ୍ରଶାସନ ଯେଉଁ କହିଥିଲେ ଡୋର୍ ଡୋର୍ ବୁଲି ଘରକୁ ଘର ବୁଲି କିଭଳି ଭାବରେ କ'ଣ ହେଇପାରିବ ତାର ବ୍ୟବସ୍ଥାଟା ମଧ୍ୟ କରିବା ନିହାତି ସର୍ବାଧିକ ଆବଶ୍ୟକ। ଦ୍ୱିତୀୟତଃ ମନ୍ଦିର ଭିତରେ ପ୍ରବେଶ କରିବା ସମୟରେ ନିଶ୍ଚିତ ଭାବରେ ସେବାୟତମାନଙ୍କର କାହାର କ'ଣ ଟେମ୍ପରେଚର୍ ଅଛି ସେଗୁଡ଼ାକ ଦେଖିବା ନିହାତି ଆବଶ୍ୟକ ରହୁଛି। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି କିଛି କିଛି ବ୍ୟବସ୍ଥା ନକଲେ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ଏହା ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ଯେଉଁ ଆପଣ ଯେଉଁ କଥା ଉଠାଇଲେ ଯେ ନୀତି ବନ୍ଦ ହେବାର ସମ୍ଭାବନା, ଯଦି ମହାପ୍ରଭୁ ଆମର ସଂଖ୍ୟା କମ୍ କରିଥାନ୍ତେ ଅନ୍ୟାନ୍ୟ ଦେବାଦେବୀ ମନ୍ଦିର ଭଳିଆ ଯଥା ତିରୁପତି ମନ୍ଦିର ଭଳିଆ ଯଦି ଆମ ସଂଖ୍ୟା ଠିକ୍ କମ୍ ଥାଆନ୍ତା ତାହେଲେ ହୁଏତ ଏଇ ପ୍ରଶ୍ନ ଆଜି ଉଠିଥାନ୍ତା। କିନ୍ତୁ ମୋ ଦୃଷ୍ଟିରୁ ମହାପ୍ରଭୁ ତାଙ୍କ କାର୍ଯ୍ୟକୁ କିପରି ରୂପେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମ ସଂଖ୍ୟା ଠିକ୍ ରଖିଛନ୍ତି। ସେହିପରି ଭାବରେ ଆମେ ରେକର୍ଡ଼ ଅଫ୍ ରାଇଟ୍କୁ ମଧ୍ୟ ଅନୁଧ୍ୟାନ କରୁଛୁ। ରେକର୍ଡ଼ ଅଫ୍ ରାଇଟ୍ରେ ଏ ବାବଦରେ ବିସ୍ତୃତ ଭାବରେ ପୁରାତନ ହେଲେ ମଧ୍ୟ ଏତେ ହାଇଲି ଅପ୍ ଟୁ ଡେଟ୍ ରେକର୍ଡ଼ ରାଇଟ୍ ଅଛି, ରେକର୍ଡ଼ ଅଫ୍ ରାଇଟ୍କୁ ଯଦି ଆମେ ଅନୁଧ୍ୟାନ କରିବା ଆମର ଏ ବାବଦରେ କିଛି ହେବ ନାହିଁ। କାରଣ ରେକର୍ଡ଼ ଅଫ୍ ରାଇଟ୍ରେ ଯେପରି ଭାବରେ ଅଛି, ଯେପରି ଭାବରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଯେମିତି ସୁଆର ବଡ଼ୁ ପତ୍ରୀ ବୋରୁ ଗରା ବଡ଼ୁ ତିନି ଜଣ ଯାକ ଯେକୌଣସି ଲୋକ ଜଣେ ହିଁ କାମ କରିଦେଇ ପାରିବ, ଏଥିପାଇଁ ମଧ୍ୟ ଆମେ ଆଲର୍ଟ ବି ଅଛୁ। ପାଳିଆ ସେବକଙ୍କ ଏକ ୱେବ୍ ଲିଷ୍ଟ ବି ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ହୋଇଥିବା ପାଳିଆ ସେବକଙ୍କ ୱେବ୍ ଲିଷ୍ଟ ତାଲିକାକୁ ପ୍ରତିଦିନ ଅନୁଧ୍ୟାନ କରାଯାଉଛି। କେଉଁ ପାଳିଆ ସେବକ ସଂକ୍ରମିତ ହୋଇଛନ୍ତି, କିଏ ଭଲ ହେଲେଣି, ତାର ତଥ୍ୟ ଏହି ୱେବ୍ ଲିଷ୍ଟରେ ରହୁଛି। କରୋନା ସଂକ୍ରମଣ ବଢି ଚାଲିଥିବାରୁ ଏବେ ଅନେକ ସେବାୟତ ପାଳି ଖଟୁନାହାନ୍ତି। ଆଗକୁ ଯଦି ଏହି ସମସ୍ୟା ଲାଗି ରହେ ତେବେ ମହାପ୍ରଭୁଙ୍କ ସେବା ପ୍ରଭାବିତ ହେବ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।